ଦିନେ ଗୋଟେ ଶୁଆ ଶାରୀକୁ କହିଲା, ତୁ ମୋତେ କେବେ ଛାଡ଼ି ଉଡ଼ିଯିବୁନି ତ? ଶାରୀଟି କହିଲା, ଯଦି ଉଡ଼ିଯିବି ତେବେ ତୁ ମୋତେ ଧରି ନେବୁ। ଶୁଆ କହିଲା, ମୁଁ ତତେ ଧରି ତ ନେବି, ହେଲେ କେବେ ପାଇପାରିବିନି। ଏକଥା ଶୁଣି ଶାରୀଟି ଆଖିରୁ ଲୁହ ଆସିଗଲା ଆଉ ସେ ତାର ଡେଣାଟିକୁ ଭାଙ୍ଗିଦେଲା ଆଉ କହିଲା, ଏବେ ଆମେ ସାରା ଜୀବନ ସାଥୀ ହେଇ ରହିବା। ଆଉ ଏକ ଦିନ ବହୁତ ଜୋର ସେ ପବନ ବହିବାକୁ ଲାଗିଲା। ଶୁଆଟି ଉଡ଼ିବାକୁ ଲାଗିଲା। ଶାରୀଟି କହିଲା, ତୁ ଉଡ଼ିଯା, ମୁଁ ତ ଉଡ଼ିପାରିବିନି। ଶୁଆ କହିଲା, ଠିକ୍ ଅଛି, ନିଜର ଧ୍ୟାନ ରଖିବୁ, କହି ଉଡ଼ି ଚାଲିଗଲା। ଯେତେବେଳେ ପବନ କମି ଆସିଲା, ଶୁଆଟି ଫେରି ଆସି ଦେଖିଲା ଶାରୀଟି ମରି ସାରିଥିଲା ଆଉ ସେହି ଗଛରେ ଲେଖାଥିଲା, କାସ୍ ତୁ ଥରୁଟିଏ କହିଥାନ୍ତୁ ଯେ ମୁଁ ତତେ ଛାଡ଼ି ଉଡ଼ି ପାରିବିନି। କାସ୍ ମୁଁ ପବନ ଆସିବା ପୂର୍ବରୁ ନ ମରିଥାନ୍ତି କି। ଏ କାହାଣୀଟି କହିବାର ଅର୍ଥ, ବନ୍ଧୁମାନେ, ଆଜିକାଲି ସମ୍ପର୍କ ଏମିତି ହେଇଗଲାଣି ଯେ ଜଣେ ଜଣକୁ ଜୀବନ ଦେଇ ଭଲ ପାଉଥିବ ତ ଆଉ ଜଣେ ଟାଇମ୍ ପାସ୍। ସେଥିଲାଗି ଜୀବନସାଥୀ ବାଛିବା ପୂର୍ବରୁ 100 ଥର ଭାବିଚିନ୍ତି ବାଛନ୍ତୁ। ଭବିଷ୍ୟତରେ କେହି କାହାର ଯେପରି ହାତ ଛାଡ଼ିବାକୁ ନ ପଡ଼ୁ।